ମହାଙ୍ଗା ବିଧାନସଭା କ୍ଷେତ୍ରରେ ବିଜେପି ଦୁଇ ଫାଲ ନିଜ ନିଜ ଭିତରେ ହେବାକୁ ଯାଉଛି ଲଢ଼େଇ। ଦଳୀୟ ପ୍ରାର୍ଥୀ ସୁମନ୍ତ ଘଡ଼ାଇଙ୍କୁ ଟକ୍କର ଦେବେ ବିଦ୍ରୋହୀ ଯୁବନେତା। ସ୍ୱାଧୀନ ଭାବରେ ଲଢ଼ିବେ ଶାରଦା ପ୍ରଧାନ। ଟିକେଟ୍ ନ ପାଇବାରୁ ଖୋଲାଖୋଲି ଘୋଷଣା କରିଛନ୍ତି ଶାରଦାଙ୍କ ଗୋଷ୍ଠୀ। ଜନସମର୍ଥନ ପାଇଁ ଜମୁଛି ପ୍ରଚାର। ଟିଟିଲାଗଡ଼ରେ ବଢ଼ୁଛି ନିର୍ବାଚନୀ ଉଷ୍ମତା। ତ୍ରିମୁଖୀ ଲଢ଼େଇ, ବିଜେଡିରୁ ଟୁକୁନି ସାହୁ, ବିଜେପିରୁ ନବୀନ ଜୈନ, କଂଗ୍ରେସରୁ ବୀରେନ୍ଦ୍ର ବାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା। ଭାଗ୍ୟ ନିରୂପଣ କରିବେ 256,282 ଭୋଟର। ବିକାଶ ହିଁ ରହିଛି ପ୍ରମୁଖ ପ୍ରସଙ୍ଗ। ବିଜେପିର ଜନବିରୋଧୀ ନେତା ପ୍ରଦୀପ ପାଣିଗ୍ରାହୀ ଓ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିର ଟାର୍ଗେଟ୍। ଅପରାଧିକ କାର୍ଯ୍ୟରେ ଜଡ଼ିତ ଏବଂ ବିଜେଡିରୁ ବହିଷ୍କୃତ ନେତା, ବିଜେପିର ପୋଷ୍ଟର ବୟ। ସେପଟେ ବାରମ୍ବାର ଆଚରଣବିଧି ଉଲ୍ଲଂଘନ କରୁଛନ୍ତି ବିଜେପି ପ୍ରାର୍ଥୀ ଏବଂ ନେତା। ସିଇଓଙ୍କୁ ବିଜେଡିର ଅଭିଯୋଗ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ କୋରାପୁଟ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା, ଶତାଧିକ କଂଗ୍ରେସ କର୍ମୀ ସାମିଲ। ଅନୁପ୍ରାଣିତ କରିଛି ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶ। ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କ ତରଫରୁ ସ୍ୱାଗତ କଲେ ସାଂସଦ ସସ୍ମିତ ପାତ୍ର। କଂଗ୍ରେସରେ ଟିକେଟ୍ ବିଦ୍ରୋହ। ପ୍ରାର୍ଥୀ ତାଲିକା ଆସିବା ପରେ ଦଳରେ ଅସନ୍ତୋଷ। କେନ୍ଦୁଝର ଲୋକସଭା ପ୍ରାର୍ଥୀ ମୋହନ ହେମ୍ରମଙ୍କୁ ବିରୋଧ, ବରିଷ୍ଠ ନେତା ଓ କର୍ମୀଙ୍କ ସମୂହ ଇସ୍ତଫା। ପରଜଙ୍ଗରେ ରଞ୍ଜିତ କୁମାର ସାହୁଙ୍କ ପ୍ରାର୍ଥୀତ୍ୱକୁ ନେଇ କନ୍ଦଳ। ଦଳ ଛାଡ଼ିଲେ ଦୁଇ ବ୍ଲକ ସଭାପତି। ବିଜେପିରେ ଥମୁନି କନ୍ଦଳ। ବାଙ୍କୀ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ବିରୋଧ, ଭୋଟ୍ ନ ଦେବାକୁ କର୍ମୀଙ୍କ ଚେତାବନୀ। ରେଢ଼ାଖୋଲରେ ବିବାଦ, ଦେବେନ୍ଦ୍ର ମହାପାତ୍ରଙ୍କ ପ୍ରାର୍ଥୀତ୍ୱ ନେଇ ଅସନ୍ତୋଷ। ଲକ୍ଡାଉନରେ ପ୍ରେମ, ଗତ ହୋଲିରେ ବିବାହ, 20 ଦିନ ବି ତିଷ୍ଠିଲାନି ସମ୍ପର୍କ। ନବବଧୂଙ୍କ ମୃତ୍ୟୁ ନେଇ ଢେଙ୍କାନାଳ ଜିଲ୍ଲା ଲୋଧଣୀ ଗାଁରେ ଚାଞ୍ଚଲ୍ୟ। ବାପଘର ଆଣିଲେ ହତ୍ୟା ଅଭିଯୋଗ, ଆତ୍ମହତ୍ୟା କହିଲେ ଶାଶୁଘର ଲୋକ। ବିଭିନ୍ନ ଦିଗକୁ ନେଇ ପରଜଙ୍ଗ ଥାନା ପୁଲିସର ତଦନ୍ତ ଜାରି। ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଦିନ 2:30, ଯୁଦ୍ଧ ସବୁଠୁ ତତଲା। ଭୁବନେଶ୍ୱର 41.2 ଡିଗ୍ରୀ ରେକର୍ଡ। ଚାରି ସହରର ତାପମାତ୍ରା 40 ଡିଗ୍ରୀଠାରୁ ଅଧିକ, 5 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ପାଣିପାଗ ବିଭାଗର ଆକଳନ, ଏ ବର୍ଷ ଓଡ଼ିଶାରେ ହେବ ନିଅଣ୍ଟିଆ ବର୍ଷା, ଦେଶରେ ସ୍ୱାଭାବିକଠାରୁ ଅଧିକ।